नमस्कार आपण देखते अर्गस अपडेट आपण सहस्मी प्रथम हेडलाइंस भाजपा दीप्तिकांत हत्या घटना दीर्घ वर्ष पर भी नो आक्शन मंत्री प्रताप जेना गाड़ी आगे आत्महत्या करने को मृतकों भाई चेतावनी एसपी जिलापाल गृह सचिव तहसीलदार को लिखले चिट्ठी डराउछि कोरोनार नुआ स्ट्रेन महाराष्ट्र केरल और तेलंगाना रे आक्रांत चिन्हट सेपटे मार्च एक रु 60 वर्ष रु अधिक लोक को टीका घरे हॉस्पिटल रे टीका नेले देबाको पड़िबो टंका कुजंग उल्लास जेना मर्डर केस रे परिवार लोकों संघातिक अभियोग अभियुक्त को सुरक्षा देउछंती दामो राउत और बीजेडी विधायक संबित राउतराय शासक दल एजेंट साजिछि क्राइमब्रांच गणतंत्री प्रक्रिया रे प्रतिवाद कौन अपराध बस अटकई कटकु पिहुमा को उठाई नेला पुलिस छोट पु को धरी घंटा घंटा थाना रे बस रे मनालसा क्राइमब्रांच एडजी प्रतिश्रुति तीन दिन भितर नुआ टीम कर तदंत कबिलास्थित बढ़ुची ताती राज्यर विभिन्न स्थान में गरम अनुभूत भुवनेश्वर सर्वाधिक 38 डिग्री तापमात्रा रेकर्ड आगक हिटवेव नहीं सबू जिलापा एसआरसी सतर्क चिठी एवं आज कोविड कटकणा भितर जोरंदा मेला दोली अपेरा समेत सांस्कृतिक कार्यक्रम को बारण मास्क पिंधा एवं सामाजिक दूरता रक्षा उपरे गुरुत्व पुणी विवाद रे आईन मंत्री प्रताप जेना मंत्री महांगा ब्लॉक बाजपुर पंचायत आसले तांको गाड़ी आगर आत्महत्या देबाको चेतावनी एभली धमक देछंती बाजपुर पंचायत मृत दीप्तिकांत साहू को भाई दिलीप साहू एने से कटक जिला ग्रामांचल एसपी सालेपुर एसडीपीओ महांगा थाना अधिकारी कटक जिलापाल राज्यपाल गृह सचिव तहसीलदार को चिठी लिखिछंती 28 फेब्रुआरी 2014 रे बाजपुर पंचायत रे दिलीप को भाई दीप्तिकांत को हत्या करा जायतिला तबे मंत्री प्रताप जेना इशारे भाई को हत्या करा जायतिबा से अभियोग करछंते एपर्यंत काहेकि मुख्य अभियुक्त समेत मंत्री प्रताप जेना गिरफ करा जाय नै बोली दिलीप प्रकाश जा प्रश्न करछंते पुणी विवाद रे आईन मंत्री प्रताप जेना गोटिया परे गोटिया विवाद तांको पर को माड़ी आसुची मंत्री महांगा ब्लॉक बाजापुर पंचायत आसले तांको गाड़ी आगरे आत्महत्या देबाको चेतावनी दिया जायछि तबे एभली धमक देछंती बाजापुर पंचायत रो मृत दीप्तिकांत साहू को भाई दिलीप साहू एने से कटक जिला ग्रामांचल एसपी सालेपुर एसडीपीओ महांगा थाना अधिकारी कटक जिलापाल राज्यपाल गृह सचिव तहसीलदार को चिठी मध्ये लिखिछंती 28 फेब्रुआरी 2014 रे बाजपुर पंचायत रे दिलीप को भाई दीप्तिकांत को हत्या करा जायतिला जहार प्रतिवाद रे से आज तांको भाई राजरास्ता को ओलाइछंती एवं से मध्य जहा दाबी करछंती मंत्री महांगा ब्लॉक बाजपुर पंचायत आसिले तांको गाड़ी आगरे आत्महत्या देबाकू से चेतावनी देछंती सबुठ बड़ प्रश्न तेज मंत्री प्रताप जेना इशारे भाई को हत्या करा जायतिबा से अभियोग करपर्यंत काहीकि मुख्य अभियुक्त समेत मंत्री प्रताप जेना को गिरफ करा जाए नहीं बोली दिलीप एक प्रकार प्रश्न कर तबे संपर्कित अधिक सूचना पई हम सहित कटक ग्रुप ऑनलाइन रे जोड़ने हम प्रतिनिधि इमरान खान इमरान बाजपुर दीप्तिकांत हत्या घटना तांको भाई एक प्रकार चेतावनी देछंती मंत्री जदि बाजपुर आसंती हुए त तांको गाड़ी आगर से आत्महत्या करबे देखु तो बिस्मी जवळ खबर आपण जानतेबे 2014 बा 28 फेब्रुवारी 2014 रे महांका ब्लॉक बाजपुर पंचायत दीप्तिकांत साहू नामक युवक को निर्मम भाव में हत्या कर हत्याकांड रे केस नंबर बा मुकदमा नंबर 34/14 आधार रे अनेक लोक पाखापाखि 6 जन को गिरफ्त कर भितर 4 जन को किछि दिन धरी दंड होता परवर्त स्थित से जमीन मिली जाने वर्तमान जमीन रे बाहर को आसत जहाँ को मुख्य अभियुक्त कहला प्रशांत कुमार राउत और दंडा जहाँ ना मुख्य अभियुक्त बोली जहाँ की मृतकों भाई
ଦିଲୀପ ସାହୁ କହୁଥିଲେ ସେ ବର୍ତ୍ତମାନ ବାହାରେ ବୁଲୁଛନ୍ତି ଏବଂ ସେମାନେ ଜାମିନରେ ଆସିବା ପରେ ଦୀପିକାନ୍ତଙ୍କ ବଡ ଭେଟୁଛନ୍ତି ଦିଲୀପ ସାହୁ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ଏବଂ ତାଙ୍କୁ ବିରୋଧ କରୁଥିଲେ କାରଣ ଦିଲୀପ ସାହୁଙ୍କୁ କହିବା କଥା ହେଲା ଯେ ସେ ମହାଙ୍ଗା ବ୍ଲକର ବାୟୁଜବର ପଞ୍ଚାୟତରେ ଯେତିକି ଆବାସ ଦୁର୍ନୀତି ଠାରୁ ଆରମ୍ଭ କରିକି ବିଭିନ୍ନ ସରକାରଙ୍କର ଯୋଉ ଦୁର୍ନୀତି କାର୍ଯ୍ୟ ହଉଛି ତାକୁ ସେ ବିରୋଧ କରୁଥିଲେ ଯାହାଦ୍ୱାରା କି ତାଙ୍କ ଉପରେ ସେହି ରାଗ ରୋଷା ରଖିକି ତାଙ୍କ ଉପରେ ଆକ୍ରମଣ କରିବା କଥା କିନ୍ତୁ ଯେହେତୁ ସେ ସେଦିନ ଅନୁପସ୍ଥିତ ଥିଲେ ସେଥିପାଇଁ ତାଙ୍କ ଭାଇଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ତାଙ୍କ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଛି ବା ତାଙ୍କ ଭାଇଙ୍କୁ ସେମାନେ ହତ୍ୟା କରିଥିଲେ ଏବଂ ଯେଉଁମାନେ ହତ୍ୟାକାରୀ ଅଛନ୍ତି ତ ସେମାନେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସାରାରେ ହତ୍ୟା କରିଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଦିଲୀପ ଏବଂ ଅଭିଯୋଗ କରିବା ପରେ ଯେହେତୁ ସେ ଦୀର୍ଘ ଦିନ ଧରି ଏହାକୁ ନେଇକି ସଂଘର୍ଷ କରୁଛନ୍ତି ଏବଂ ସେ ତାଙ୍କର ଘର ବର୍ତ୍ତମାନ ସେ ବାଜପୁରରେ ବର୍ତ୍ତମାନ ରହୁନାହାନ୍ତି ଯେହେତୁ ତାଙ୍କ ଘରେ ନିଆଁ ଲଗାଇ ଦେଇଦେଇଥିଲା ସେ ଏବେ ଘରେ ନ ରହିକି ସେ ଛତିଆଡ଼କୁ ରହୁଛନ୍ତି ତ ସେ ଗତକାଲି ଏକ ଚିଠି ମଧ୍ୟ ରଖିଛନ୍ତି ଯାଜପୁର ଆମର କଟକ ଜିଲ୍ଲାପାଳ କଟକ ଗ୍ରାମାଞ୍ଚଳ ଏସ୍ପି ମହାଙ୍ଗା ଥାନା ଏସ୍ଡିପିଓ ସାଲେପୁର ଏସ୍ଡିପିଓ ମହାଙ୍ଗା ଥାନା ଆଇଜି ତହସିଲଦାର ସମସ୍ତଙ୍କୁ ରାଜ୍ୟପାଳ ଏବଂ ଗୃହ ସଚିବ ସମସ୍ତଙ୍କୁ ଚିଠି ଲେଖିକି ସେ ଚେତାବନୀ ଦେଇଛନ୍ତି କି କୌଣସି ମୁହୂର୍ତ୍ତରେ ଯଦିଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ବାଜପୁର ପଞ୍ଚାୟତ ଆସନ୍ତି ଇମ୍ରାନ ସବୁଠାରୁ ବଡ କଥା ହଉଛି ଅନେକ ଦିନ ବିତିଗଲାଣି ଅନେକ ଦିନ ପରେ ବି ନୋ ଆକ୍ସନ ଆଉ କେତେ ସମୟ ଆବଶ୍ୟକ 2014 ରୁ 2021 ହେଇଗଲା ଦେଖନ୍ତୁ ପାଖାପାଖି ସାତ ବର୍ଷ ବିତିଗଲାଣି ଏ ଘଟଣାକୁ କିନ୍ତୁ ଏପର୍ଯ୍ୟନ୍ତ ଯୋଉମାନଙ୍କୁ ସେ ମୁଖ୍ୟ ଅଭିଯୁକ୍ତ ବୋଲି କହୁଥିଲେ ସେ ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ପୋଲିସ ହାତ ବି ମାରିପାରୁନି କାହିଁକି ନା ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ମାନେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଖାସ ଲୋକ ରହୁଛନ୍ତି ବୋଲି ଯାହାକି ଦିଲୀପ ସାହୁ ଅଭିଯୋଗ କରୁଛନ୍ତି ଯେହେତୁ ତାଙ୍କ ଖାସ ଲୋକ ହୋଇଥିବାରୁ ସେମାନେ ପୋଲିସ ସେମାନଙ୍କୁ ହାତ ମାରିପାରୁନାହାନ୍ତି ଯାହାଦ୍ୱାରା କି ଦିଲୀପଙ୍କ ଘର ମନରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ଯାହା ପରବର୍ତ୍ତୀ ସ୍ଥିତିରେ ସେ ତାଙ୍କୁ ସେ ବାଜପୁର ପଞ୍ଚାୟତ ଛାଡିକି ସେ ଛତିଆରେ ଯାଇକି ତାଙ୍କ ଘରେ ନେଇକି ରହୁଛନ୍ତି ତଥାପି ତାଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରାଯାଉଛି ଧମକ ଚମକ ଦିଆଯାଉଛି ଖାଲି ଏତିକି ନୁହେଁ ଯାହାଦ୍ୱାରା କି ସେ ଆଜି ଚେତାବନୀ ଦେଇକି ଚିଠି ଲେଖିଛନ୍ତି ଯଦିଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ବାଜପୁର ପଞ୍ଚାୟତ ଆସନ୍ତି କୌଣସି ବି କାର୍ଯ୍ୟରେ ତାହେଲେ ସେ ତାଙ୍କ ଗାଡି ଆଗରେ ଶୋଇକି ଆତ୍ମହତ୍ୟା ଉଦ୍ୟମ କରିବେ ବା ଆତ୍ମହତ୍ୟା ନିଜର ଆତ୍ମହତ୍ୟା ଦେବେ ଏବଂ ଯଦିଓ ସରକାର ତାଙ୍କର କୌଣସି କଥାକୁ ନ ମାନନ୍ତି ଯଦିଓ ସେ ଅଭିଯୁକ୍ତ ମାନଙ୍କୁ ଯେଉଁମାନଙ୍କ ନାଁ ସେ ଏଫଆଇଆର ଦେଇଛନ୍ତି ତାଙ୍କୁ ଯେପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ନ ଆଣନ୍ତି ସେ ପର୍ଯ୍ୟନ୍ତ ସେ ଏହି ଆନ୍ଦୋଳନ ଜାରି ରଖିବେ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯେବେ ଯେକୌଣସି ମୁହୂର୍ତ୍ତରେ ବି ଯଦି ସେ ବାଜପୁର ପଞ୍ଚାୟତ ଆସନ୍ତି ତାହେଲେ ସେ ତାଙ୍କର ଆତ୍ମହତ୍ୟା ଉଦ୍ୟମ କରିବେ ବୋଲି ଯାହାକି କଲମ ଭାବରେ ଚିଠି ଲେଖିକି ଚେତାବନୀ ଦେଇଛନ୍ତି ଦିଲୀପ ସାହୁ ନିହାତି ଭାବରେ ଏହା ହେଉଛି ଗୋଟିଏ ସାଧାରଣ ଲୋକର କଥା କାହିଁକି ନା ତାଙ୍କ ଭାଇକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି ଯାହାକୁ ସେ ପ୍ରତିବାଦ କରି ଏଭଳି ଚିଠି ଲେଖିଛନ୍ତି ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣ ସମସ୍ତ ସୂଚନା ପାଇଁ ଆସିବା ପରବର୍ତ୍ତୀ ଖବରକୁ ମାର୍ଚ୍ଚ 1 ବୟସ୍କମାନଙ୍କୁ ଦିଆଯିବ କରୋନା ଟୀକା ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି ବର୍ତ୍ତମାନ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ କରୋନା ଟୀକା ଦିଆଯିବ ଏହା ସହ ଗମ୍ଭୀର ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ବି ଟୀକାକରଣ କରାଯିବ 10,000 ସରକାରୀ ଏବଂ 20,000 ଘରୋଇ କେନ୍ଦ୍ରରେ ଟୀକାକରଣ କରାଯିବ ସରକାରୀ କେନ୍ଦ୍ରରେ ଟୀକା ମାଗଣାରେ ମିଳିବ ତେବେ ଘରୋଇ କେନ୍ଦ୍ରରେ ଟୀକା ନେବା ପାଇଁ ଟଙ୍କା ଦେବାକୁ ପଡ଼ିବ ତେବେ କେତେ ଟଙ୍କା ଦେବାକୁ ପଡ଼ିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ସେ ପ୍ରକାଶ କରିଛନ୍ତି ଅଗଲେ ସପ୍ତାହ ସେ ସୋମବାର ସେ 60 ସେ ଜ୍ୟାଦା ଉମ୍ର ଜିନ୍କି ହର ଏସି ସଂଖ୍ୟା 10 କରୋଡ଼ ସେ ବି ଜ୍ୟାଦା ହେ ऐसे सभी लोगों को और 45 से ज़्यादा उम्र जिनकी है लेकिन जिनको कोमॉर्बिडिटी है कोई ना कोई दूसरी बीमारी है ऐसे 45 से ज़्यादा उम्र वाले लोगों को भी 1 मार्च से टीकाकरण किया जाएगा 10,000 सरकारी केंद्रों पर और लगभग 20,000 से भी ज़्यादा प्राइवेट केंद्रों पर हॉस्पिटल्स में ये टीकाकरण होगा और उसमें सबसे बड़ा फैसला ये है कि जो 10,000 सरकारी केंद्रों पर जाकर टीका लगवाएंगे कोई भी हो उसको मुफ्त टीका लगेगा सरकारी हॉस्पिटल में मुफ्त लगेगा सरकारी केंद्रों पर और प्राइवेट में जो लेंगे उनको अर्थात उसका शुल्क देना पड़ेगा
और वो शुल्क कितना होगा, कितनी फीस होगी, तो स्वास्थ्य विभाग 2-3 दिन में उसके बारे में घोषणा करेगा। स्वास्थ्यकर्मी और सम्मुख योद्धा टीकाकरण पर एवं वयस्क मानक टीका मार्च पहिलारु वयस्क को टीका देवा को केन्द्र सरकार निष्पत्ति नेबा परे राज्य सरकार एथिपाई अंटा भिड़िछन्ते। एने बुधवार समस्त जिलापाल एवं महानगर निगम कमिश्नर मानक चिठी लिखिछन्ते स्वास्थ्य विभाग अतिरिक्त मुख्य शासन सचिव प्रदीप कुमार महापात्र। स्वास्थ्य विभाग चिठी अनुसार राज्य में अधिक संख्यक वयस्क थिबारु सेमानक टीकाकरण पाई टीका केन्द्र गुड़िक प्रस्तुत रखा को सरकार कहिछन्ते। सप्ताह में 5 दिन टीकाकरण व्यवस्था करा एथिपाई राज्यर प्राथमिक स्वास्थ्य केंद्र मेडिकल कॉलेज आदि को प्रस्तुत रहा को निर्देश दिया जाए। फेब्रुआरी 28 सुधा टीकाकरण संक्रांत समस्त कार्य शेष करने को कहा जाए। हु हो बढ़ी चली तापमात्रा गत 24 घंटा मध्य राज्यर अधिकांश स्थान में दिनर तापमात्रा 2-3 डिग्री पर्यंत वृद्धि पाई। 9 सहरर सर्वोच्च तापमात्रा 35 डिग्री उपरक रही। राजधानी भुवनेश्वर राज्यर सर्वोच्च तापमात्रा 38 डिग्री पहुंचा बेले बारिपदार 36.8, कटक 36.6, नयागढ़ 36.5, बलांगीर 36.4 तापमात्रा रेकर्ड करा जायछे। सेहिपरि अनुगुल 35.7, तालचेर 35.5, भवानीपाटना 35.5 और संबलपुर 35.3 डिग्री रेकर्ड करा जायछे। केतेक स्थानर स्थिति एमिति होइछ जे दिन समय लोके घर पदाकु बाहरि पारु नाहंती। फेब्रुआरी मासरु एभल स्थिति होतिबारु आगकु स्थिति आहुरे सांघातिक हेबाने आकलन करा जायछे। याकु नजरे एसआरसी को कार्यालय पक्षरु समस्त जिलापालंकु सतर्क करा जायछे। संभाव्य हिटवेव स्थितिर मुकाबला लागि प्रस्तुत रहिबाकु परामर्श दिया जायछे। नजर पकड़ परवर्त खबर उपर आज जोरंदा माघ मेला कोविड कटकणा भितर 3 दिन धरी चलो विश्व प्रसिद्ध मेला। चलित बर्ष बेसी लोक भिड़ नक केवल परंपरा रक्षा करने को मेला कर दोली अपेरा सिनेमा कंडेई नाच और अन्न्य सांस्कृतिक कार्यक्रम को बारण कर श्रद्धालु मैंने मास्क पिंधा सह सामाजिक दूरता रक्षा उपर गुरुत्व। शून्य मंदिर भितरक मात्र 50 जन दर्शनार्थी को सर्वाधिक 10 मिनिट रही अनुमति मिल। सीमित संख्यक दुकान बजार खोलिबा सह बाहर जिलारु आसुथिबा महिमा धर्मर अनुगामी को संपूर्ण बारण करा जायछि। तबे ढेंकानाल जिला जोरंदा मेला विश्व इतिहास पृष्ठरे एक स्वतंत्र स्थान सृष्टि करिछे। माघ चतुर्दशी दिन महिमा धर्मर प्रचारक प्रथम महिमा गुरुंक महाप्राणायण होइथिबारु एही दिनक महिमा साधु माने विशेष ढंग से पालन करुवा बेले शह शह वर्षर परंपरा एवं मेलार परिणत हो चलित बर्ष कोविड कोविडपी जोरंदा मेला को सामान्य फिका कर दुख प्रकाश कर महिमा भक्तवृंद। तबे संपर्कित अधिक सूचना पई आम सहित सीधासलख जोड़ना प्रतिनिधि विप्लव अच्छा। विप्लव आज कोविड कटकणा भितर जोरंदा मेला किभ रही तार दृश्य चलित बर्ष जेहेतु कोविड रही कटका रखी प्रशासन तरफ विभिन्न गाइडलाइन करा जे केवल जिलार जो भक्त मान रही प्रवेश अनुमति दिजर कोविड टेस्ट रिपोर्ट आसे अनुमति दिजाव केवल 10 मिनिट पर्यंत 50 जन व्यक्ति को उक्त स्थान को छड़ा जहाँ व्यवस्था कर प्रशासन पक्षर विभिन्न प्रकार व्यवस्था करी कह मास्क सानिटाइजर और सामाजिक दूरत कथा संपूर्ण भाव में किभली भाव पालन करा जीवो से गाइडलाइन आबे मुझे कह वर्ष जेहेतु कोविड कटकणा रही तेणुक जो देश विदेश राज्य बाहर और जिला बाहर भक्त मैंने छुट्टी आई मेला को दर्शन करने तेज चलित बर्ष कौन भक्त को देखा मिलना तेज परिसर देखा चाहे देखिपे खाँ खाँ रही परेश देखिपे भक्त शून्य हो पड़ी महिमा गाथी चलित बर्ष जदि कह आर वर्ष पूर्व वर्ष कथा कह
ତେବେ ଏହି ସ୍ଥାନରେ ଆଜିକୁ ଯଦି କହିବା ତେବେ ସୋରିଷ ପଡିଆକୁ ମଧ୍ୟ ଜାଗେ ନଥାଏ। ତେବେ ମୁଁ ବର୍ତ୍ତମାନ ଦେଖେଇବି ଏଇଠାରେ ଆଜିଠାରୁ ଧୂନି ବର୍ତ୍ତମାନଠୁ ଜଳିବାରେ ଲାଗିଛି, ଯାହାକି ବିଶ୍ୱର ଶାନ୍ତି ପାଇଁ ଏଠାରେ ଧୂନିକୁ ଜଳା ଯାଇଥାଏ, ଯାହାକି ତିନି ଦିନ ପର୍ଯ୍ୟନ୍ତ ଏହି ଧୂନି ଜଳିବ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଏଠିକାର ବାବା ଅଛନ୍ତି, ଆମେ ତାଙ୍କୁ ଅଧିକ ଆଲୋଚନା କରିବା କଣ ରହିଛି ଆଜିକା ଦିନର ନୀତିକାନ୍ତି କଣ ହେଇଛି ଓ କଣ କହିବେ ଆଜି କଣ ନୀତିକାନ୍ତି ରହିଛି। ଗୁରୁ ବ୍ରହ୍ମ ମହାମହିମ ମହାପ୍ରଭୁ ଦୟା କୁଣ୍ଡୁ ବିଷ୍ଣୁ ମାଣ୍ଡର ମଙ୍ଗଳ କୁଣ୍ଡୁ ଗୁରୁ ବ୍ରହ୍ମ ମହାମହିମା ଆଦି ଧର୍ମ ଧାମ ରକ୍ଷା ଗୁରୁ ପରମ ବ୍ରହ୍ମ ମହାମହିମା ଖାଲି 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 ପ୍ରଭୁ ଦୟା କରନ୍ତୁ। ଆଜିର କଣ ନୀତିକାନ୍ତି ଆଜି ରହିଛି କଣ ହେଇଛି? ଆଜିର ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ସାଧୁ ବା ମାନେ ଆସି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଭଗବାନ ମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଗବାନ ନୂତନ ଭଗବାନ ଦେବି ଚାମ୍ବ ଝାଡ଼ି ନୀତିକାନ୍ତି ସବୁ କଥା କରାଯାଇଛି। ଝାଡ଼ ଦୀପ ଉଠେ କେତେବେଳେ ଆଜି ଉଠିବ? ଝାଡ଼ଦୀପ ସନ୍ଧ୍ୟା ଏଇ ତ ଆରମ୍ଭ ହେଇଯାଇଛି, କିନ୍ତୁ ପାଞ୍ଚଟା ଠାରୁ ଆରମ୍ଭ ହବ ଆଉ। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ବର୍ତ୍ତମାନ ଠୁ ଦୀପ ବର୍ତ୍ତମାନ ଲାଗି ସାରିଲାଣି, ଯାହା ମଙ୍ଗଳର ଜଗତର ଶୁଭ ପାଇଁ ଦୀପ ବର୍ତ୍ତମାନ ଲାଗି ସାରିଲାଣି। ଏହି ହେଉଛି ମହିମା ଗାଧୀ, ଏଇଟାରୁ ହିଁ ମହିମା ଧର୍ମର ପ୍ରଚାର ଓ ପ୍ରସାର ହୋଇଥିଲା। ତେବେ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆଜି ଦେଖିପାରୁଥିବେ ଚଳିତ ବର୍ଷ ଯେହେତୁ କରୋନା ରହିଛି, ପୂର୍ବ ବର୍ଷ ବହୁ ଏଠିକୁ ଲକ୍ଷାଧିକ ଲୋକ ଆସିଥାନ୍ତି, କିନ୍ତୁ ଏଇ ବର୍ଷ କିଭଳି ଲାଗୁଛି ଆପଣଙ୍କୁ କଣ କହିବେ? ଆଜ୍ଞା, ଆମେ ନବରଙ୍ଗପୁର ଠୁ ପ୍ରଭୁ ଦର୍ଶନ ପାଇଁ ଆସିଛୁ, ପୁଣି ଏଠି କରୋନା ତ ପ୍ରବେଶ କରିବା କାରଣଟା ନାହିଁ, ବୁଝିଲେ କି ନାହିଁ? ମହିମା ଧାମରେ କଣ କି କରୋନା ଇତ୍ୟାଦି ଜିନିଷ ଯାକ ଏଠି ଅତ୍ୟାଚାର ନାହିଁ, କିଛି ନାହିଁ, ସୁଖ ଶାନ୍ତିରେ ଥିବେ। କିନ୍ତୁ ଲୋକ ଭୟ କରାଇଲେ, ଭକ୍ତ ମାନେ ଆସିପାରିଲେ ନାହିଁ ମହିମା ଧାମକୁ, ପୁଣି କେତେ କେତେ ଭକ୍ତ ବାଟରୁ ବାଟରୁ ଫେରିଗଲେ, ବୁଝିଲେ କି ନାହିଁ? ହେଲେ ଏଠି ପୁଣି ଖାଲି ପଡିଛି ଆଉ ସେତିକି ଦେଖିପାରୁଥିବେ। ଯେଉଁଭଳି ଭାବେ ଭକ୍ତମାନେ ପ୍ରକାଶ କରୁଥିଲେ କି ସେମାନଙ୍କ ମଧ୍ୟରେ ଦୁଃଖ ମଧ୍ୟ ରହିଛି, ଯେହେତୁ ସେମାନେ ଏଠାକୁ ବହୁମାତ୍ରାରେ ଆସିପାରୁନି। ଆମ ସହିତ କିଛି ବୃଦ୍ଧା ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମାଉସୀ କଣ କହିବେ, କେମିତି ଲାଗୁଛି ଆଜି ଆସିଛନ୍ତି ଯୋରନାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଆସିପାରୁନାହାନ୍ତି ଦେଖିପାରୁଥିବେ ବିସ୍ମି, ଯେଉଁଭଳି ଭାବରେ ବୃଦ୍ଧା ଜଣଙ୍କ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଖା ଖା ହୋଇଥିଲେ ମଧ୍ୟ ଆମେ ଆସିଛୁ ଏବଂ ପ୍ରଭୁଙ୍କ ଦର୍ଶନ ପାଇବୁ ଏବଂ ପ୍ରଭୁଙ୍କ କୃପା ବିଭୁ ଲାଭ କରି ଠିକ ଯିବୁ। ବିସ୍ମି ନିହାତରେ ବିପ୍ଳବ, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ଗହଳି ଚହଳି ମଧ୍ୟ ରହିଥିଲା, କିନ୍ତୁ ଯେହେତୁ କୋଭିଡ୍ର ସିଚୁଏସନ୍ ଚାଲିଛି ତାହାକୁ ଦୃଷ୍ଟିରେ ରଖି ଏଥର ସବୁ କିଛି ଫିକା ପଡ଼ିଛି। ବହୁତ ବହୁତ ଧନ୍ୟବାଦ ବିପ୍ଳବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିକିତ୍ସା ନ ପାଇ ରୋଗୀ ମୃତ୍ୟୁ, ଏଭଳି ଅଭିଯୋଗ ଆସୁଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରୁ। ମେଡିକାଲରେ ଦୀର୍ଘ ସମୟ ଧରି ଡାକ୍ତର ଷ୍ଟାଫ୍ ନର୍ସ ନଥିବାରୁ ଜରୁରୀ ଚିକିତ୍ସା ଅଭାବରୁ ରୋଗୀଙ୍କର ଚାଲିଗଲା ଜୀବନ। ମୃତକ ବିଜୁ ନାୟକ ଖେଳ ପଡ଼ିଆରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଦେଖୁଥିବା ବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଅଣାଯାଇଥିଲା। ହେଲେ ସେହି ସମୟରେ ମେଡିକାଲରେ କେବଳ ଆଟେଣ୍ଡାଣ୍ଟଙ୍କ ଛଡ଼ା କେହି ଡାକ୍ତର କି ଷ୍ଟାଫ୍ ନର୍ସ ନଥିଲେ। ଦୀର୍ଘ ସମୟ ଧରି ଡାକ୍ତର ନ ଆସିବାରୁ ଯନ୍ତ୍ରଣା ବଢ଼ିବାରୁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା, ଚିତ୍ରକୁଣ୍ଡା ମେଡିକାଲ ଘେରାଉ କରିଥିଲେ ମୃତକଙ୍କ ସମ୍ପର୍କୀୟ, ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ଉତ୍ତେଜନା ଥମିଥିଲା। ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଏଭଳି ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ବଡମ୍ବା ଥାନା ଗମେଇ ଗାଁରେ। ଘରେ ଏକୁଟିଆ ରହିଥିବାର ସୁଯୋଗ ନେଇ ସମ୍ପର୍କୀୟ ମାମୁଁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ବଡମ୍ବା ପୋଲିସ ଅଭିଯୁକ୍ତ ଲୋଚନ ବେହେରା ବଳଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ କତାଗୁଡ଼ା ଗାଁ ନିକଟ ଇରୋଡ଼ି ଘାଟିରେ ଆନ୍ଧ୍ର ସରକାର ବେଆଇନ ରାସ୍ତା ନିର୍ମାଣ କରୁଥିବା ପ୍ରସଙ୍ଗ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବରିଷ୍ଠ ବିଜେପି ନେତା ଡକ୍ଟର ଗିରିଧର ଗମାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ଅଞ୍ଚଳ ଓଡ଼ିଶାର, କିନ୍ତୁ ଗତ 6 ମାସ ହେଲା ଆନ୍ଧ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ଭିତରେ ପ୍ରାୟ 1.5 କିଲୋମିଟର ରାସ୍ତା ନିର୍ମାଣ କରାଯାଉଥିବାର ପ୍ରକାଶ କରିଛନ୍ତି। ଇତିମଧ୍ୟରେ କୌଣସି ସରକାରୀ ଅଧିକାରୀ ହେଉ କି ସ୍ଥାନୀୟ ଲୋକେ ପ୍ରତିନିଧି ମଧ୍ୟ ଘଟଣାକୁ ନେଇ ନୀରବ ଦୃଷ୍ଟା ସାଜିଥିବା ଜଣାପଡ଼ିଛି। ଏଇଟା ହେଲା 4 ମାସ ହେଇଛି, ସେଠୁ ଆଣିଲା ଗଲା ବର୍ଷ ମାର୍ଚ୍ଚ ମାସର ବନ୍ଦ କରିଦେଲା ଏଠି ପର୍ଯ୍ୟନ୍ତ। ତାପରେ ଆମ ଓଡ଼ିଶା ଲୋକ ଗରିବ ଲୋକ ବେଶୀ ଅଛନ୍ତି, ହେଲେ ଓଡ଼ିଶାରେ ଜାଗା ଥାଇକି ମଧ୍ୟ ଆନ୍ଧ୍ରାରେ ଆସିକି କାମ କରୁଛନ୍ତି, ସେ ଜମି ବାଡ଼ ଆନ୍ଧ୍ରାରେ ପଟା କରୁଛନ୍ତି ଓଡ଼ିଶା ଜାଗାରେ। ପାର୍ଲାମେଣ୍ଟ ପାସ୍ କଲା ଏବଂ ରାଷ୍ଟ୍ରପତି ଯେତେବେଳେ ଅର୍ଡିନେନ୍ସ ଦେଲେ ସେଠୁ ଆରମ୍ଭ ହେଇଛି। 1952 ଠାରୁ କିଛି ଅଞ୍ଚଳ ସେମାନେ ନିର୍ବାଚନ କରି ଆସିଛନ୍ତି, କୋଟିଆ ଇତ୍ୟାଦି କରିକି ଆସୁଛନ୍ତି, ସେଥିରୁ ଡିସ୍ପ୍ୟୁଟ୍ ବାହାରିଲାନି କି ଆମେ ଚ୍ୟାଲେଞ୍ଜ କଲେନି, କ'ଣ କଲେ ନ କଲେ। କିନ୍ତୁ ଏତିକି ମୁଁ କହିପାରିବି, ଡିସ୍ପ୍ୟୁଟ୍ ହେଉଛି ଏଇଟା କନ୍ଷ୍ଟିଟ୍ୟୁସନାଲ ଡିସ୍ପ୍ୟୁଟ୍, ଏଇଟା 56 ଏରିଆ ବାଉଣ୍ଡରୀ ଭିତରେ ସେମାନେ ପଶିପାରିବେ ନାହିଁ, ଏବଂ ରେଭିନ୍ୟୁ ହିସାବରେ ତାଙ୍କ ଡିସ୍ପ୍ୟୁଟ୍ ଅଲଗା ହେଇପାରେ। ଗଞ୍ଜାମ ହେଲା, ଗଞ୍ଜାମର ଯେଉଁ ବର୍ଡ଼ର ହେଇଗଲା ସମସ୍ତରେ ଛିବୁଲଟି ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।